ପିଲାମାନେ ଆମେ କାଲି ପଢ଼ିଥିଲେ ଆଇ ପି ଏ ଅନୁଶ୍ରେଣୀ ପରିମିତିର ଯାହାକି ପିଠାଗୋରାସଙ୍କର ଉପାଧ୍ୟାୟ ବିଷୟରେ ପଢ଼ିସାରିଛେ, ତାର ସୂତ୍ର ବିଷୟରେ ଜାଣିସାରିଛେ। ବର୍ତ୍ତମାନ ପଢ଼ିବା ସମଦିବାହୁ ତ୍ରିଭୁଜ ବିଷୟରେ। ସମଦିବାହୁ ତ୍ରିଭୁଜ କାହାକୁ କହନ୍ତି ନା, କୌଣସି ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ସମାନ ହେଲେ, ଦୁଇ ବାହୁର ଦୈର୍ଘ୍ୟ ସମାନ ହେଲେ ତାହାକୁ ଆମେ ସମଦିବାହୁ ତ୍ରିଭୁଜ କହୁଛେ। ଯଦି ଦୁଇଟା ବାହୁର ଦୈର୍ଘ୍ୟ ସମାନ ହେଲା, ମନେକର ଏ ବି ସି ତ୍ରିଭୁଜରେ ଦୁଇଟା ବାହୁର ଦୈର୍ଘ୍ୟ ସମାନ ହେଲା, ତାକୁ ଆମେ କହିବା ସମଦିବାହୁ ତ୍ରିଭୁଜ। ସେହି ସମଦିବାହୁ ତ୍ରିଭୁଜରେ ଯଦି ସମାନ ବାହୁ ଦ୍ୱୟର ସଂଲଗ୍ନ କୋଣ ସମକୋଣ ହେଇଗଲା, ସମାନ ବାହୁର ସଂଲଗ୍ନ କୋଣ ଯଦି ହେଲା ସମକୋଣ, ତାହେଲେ ତା ନାଁ କହିବା ଆମେ ସମକୋଣୀ ସମଦିବାହୁ ତ୍ରିଭୁଜ। କହିବା ସମକୋଣୀ ସମଦିବାହୁ ତ୍ରିଭୁଜ ହେଲା, ଏଇଟା କହିବା ସମକୋଣୀ ସମଦିବାହୁ ତ୍ରିଭୁଜ କହିବା। ବର୍ତ୍ତମାନ ପଢ଼ିବା ସମକୋଣୀ ସମଦିବାହୁ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ। ଦେଖ ଏଇଟା ହେଲା ଏ ବି ବି ସି ହେଲା କ'ଣ, ସମକୋଣ ସଂଲଗ୍ନ ବାହୁ, ଏ ସି କୁ କର୍ଣ୍ଣ କହନ୍ତି, ଆମର ଏ ସି ହେଲା କର୍ଣ୍ଣ। ମନେକର ଆମେ ଯଦି ଏ ବି ଇଜ୍ ଇକ୍ୱାଲ୍ ଟୁ ବି ସି ଇଜ୍ ଇକ୍ୱାଲ୍ ଟୁ କହିବା ଏ ଏକକ, ଯଦି କହିବା ଏ ଏକକ, ଏ ବି ଆଉ ବି ସି ଯଦି ଏ ଏକକ ହେଲା ତାହେଲେ କର୍ଣ୍ଣ ଏ ସି, କର୍ଣ୍ଣ ଏ ସି ବା ଏଚ୍ ଇଜିକାଲ୍ ଟୁ ପିଥାଗୋରାସ ସୂତ୍ର ଅନୁସାରେ ଆମେ କ'ଣ କହୁଛେ ନା, ଏ ବି ସ୍କୋୟାର ପ୍ଲସ୍ ବି ସି ସ୍କୋୟାରର ରୁଟ୍, ଏ ବି ସ୍କୋୟାର ପ୍ଲସ୍ ବି ସି ସ୍କୋୟାର ରୁଟ୍, ଏ ବି ହେଲା ଏ ସ୍କୋୟାର, ବି ସି ମଧ୍ୟ ହେଲା ସେଇ ଏ ସ୍କୋୟାରର ରୁଟ୍, ହେଲା ଟୁ ଏ ସ୍କୋୟାରର ରୁଟ୍, ହେଲା ରୁଟ୍ ଟୁ ଏ, ରୁଟ୍ ଟୁ ଏ ହେଲା ସମକୋଣୀ ସମଦିବାହୁ ତ୍ରିଭୁଜର କର୍ଣ୍ଣ। ଲିଖିତ ସୂତ୍ର ଆସିଲା ଗୋଟାଏ ସମକୋଣୀ ସମଦିବାହୁ ତ୍ରିଭୁଜର କର୍ଣ୍ଣ ସମାନ ଲାଗେ ରୁଟ୍ ଟୁ ଏ ବା ରୁଟ୍ ଟୁ ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ ହେଲା, ରୁଟ୍ ଟୁ ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ ହେଲା। ସମକୋଣୀ ସମଦିବାହୁ ତ୍ରିଭୁଜର କର୍ଣ୍ଣ ଆମେ ପାଇଲେ କେତେ, ରୁଟ୍ ଟୁ ଏ ବା ସମାନ ରୁଟ୍ ଟୁ ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ ହେଲା। ସମକୋଣୀ ସମଦିବାହୁ କର୍ଣ୍ଣ ହେଲା ରୁଟ୍ ଟୁ ଇଣ୍ଟୁ ଏ। ଯଦି ପଚରାଗଲା ସମକୋଣୀ ସମଦିବାହୁର ବାହୁ, ମନେକର ପଚରାଗଲା ସମକୋଣୀ ସମଦିବାହୁ ତ୍ରିଭୁଜର ସମାନ ବାହୁ, ସମାନ ବାହୁ ବା ଏ ଏ ହେବ କେତେ ନା, ଏ ହେଲା କର୍ଣ୍ଣ ବାଇ ରୁଟ୍ ଟୁ ବା ଏଚ୍ ବାଇ ରୁଟ୍ ଟୁ ତା କହନ୍ତି, କର୍ଣ୍ଣ ହେଲା ଏଚ୍ ବାଇ ରୁଟ୍ ଟୁ, କର୍ଣ୍ଣ ବାଇ ରୁଟ୍ ଟୁ, କର୍ଣ୍ଣର ଦୈର୍ଘ୍ୟ ବାଇ ରୁଟ୍ ଟୁ, ଏଚ୍ ବାଇ ରୁଟ୍ ଟୁ ବା କର୍ଣ୍ଣ ବାଇ ରୁଟ୍ ଟୁ। ସେଇଟା ସୂତ୍ର ଆମେ ପାଇଗଲେ, କ'ଣ ସୂତ୍ର ପାଇଲେ ନା, ଗୋଟେ ସୂତ୍ର ପାଇଲେ କର୍ଣ୍ଣ, ଫାଷ୍ଟ ପାଇଲେ କର୍ଣ୍ଣ ହେଉଛି ରୁଟ୍ ଟୁ ଏ, ତାପରେ ଏ ପାଇଲେ କେତେ ନା ଏଚ୍ ବାଇ ରୁଟ୍ ଟୁ ବା କର୍ଣ୍ଣର ଦୈର୍ଘ୍ୟ ବାଇ ରୁଟ୍ ଟୁ, ଏଇଟା ହେଲା ସମକୋଣୀ ସମଦିବାହୁ ତ୍ରିଭୁଜର କର୍ଣ୍ଣ ରୁଟ୍ ଟୁ ଏ ଆଉ ସମାନ ବାହୁ ହେଲା ଏଚ୍ ବାଇ ରୁଟ୍ ଟୁ, ଏଇଟା ହେଲା ସମକୋଣୀ ସମଦିବାହୁ ତ୍ରିଭୁଜ। ତାହେଲେ କରିବା ସମକୋଣୀ ସମଦିବାହୁ ତ୍ରିଭୁଜର ପରିସୀମା, ଆମେ ଭାଗ କରିବା ପରିସୀମା, ପରିସୀମା ହେଉଛି କେତେ ନା ଏ ବି ପ୍ଲସ୍ ବି ସି ପ୍ଲସ୍ ଏ ସି, ତିନି ବାହୁର ଦୈର୍ଘ୍ୟର ସମଷ୍ଟିକୁ ପରିସୀମା କହନ୍ତି ହେଲା। ତୁମର ଏ ବିଟା ହେଲା ଏ, ବି ସିଟା ହେଲା ଏ, ତାହେଲେ ଏ ପ୍ଲସ୍ ଏ, ଏ ସିଟା ହେଲା ରୁଟ୍ ଟୁ ଏ ହେଲା, ଏ ପ୍ଲସ୍ ଏ ପ୍ଲସ୍ ରୁଟ୍ ଟୁ ଏ, ତା ଟୁ ଏ ପ୍ଲସ୍ ରୁଟ୍ ଟୁ ଏ, ସେଥିରେ ଆମେ କ'ଣ କରିବା ରୁଟ୍ ଟୁ ଏ କମନ୍ ନେବା, ଏଠାରେ ରହିବ ରୁଟ୍ ଟୁ ପ୍ଲସ୍ ୱାନ୍, ରୁଟ୍ ଟୁ ପ୍ଲସ୍ ୱାନ୍ ହେଲା, ରୁଟ୍ ଟୁ ପ୍ଲସ୍ ୱାନ୍, ତ
समकोणी सम द्विबाहुर परिसीमा सूत्र होला रूट टू इंटू समान बाहुर दैर्घ्य इंटू रूट टू प्लस वन समान बाहु दैर्घ्य इंटू रूट टू प्लस वन समकोणी सम द्विबाहु त्रिभुजर परिसीमा समकोणी सम द्विबाहु त्रिभुजर परिसीमा रूट टू ए रूट टू प्लस वन बा रूट टू इंटू समान बाहुर दैर्घ्य रूट टू प्लस वन पाइगले आम बर्तमान समकोणी सम द्विबाहु गला बर्तमान आसवा खाली सम द्विबाहु त्रिभुज सम द्विबाहु त्रिभुज सम द्विबाहु त्रिभुजर उच्चता है सम द्विबाहु त्रिभुजर उच्चता देख एटा हला हमर सम द्विबाहु त्रिभुज जार दीटा बार दैर्घ्य होची समान ए बी सी त्रिभुज रे ए बी इज इक्वल टू ला ए सी ए बी इज इक्वल टू ए सी ए बिंदु रो अंकित लंब हला ए बिंदु रो अंकित लंब ए डी ए डी को कहंती सम द्विबाहु त्रिभुजर उच्चता सम द्विबाहु त्रिभुजर उच्चता मन रखिब बेस कथा हला कण सम द्विबाहु त्रिभुजर भूमिर विपरीत शीर्ष बिंदु रो भूमि प्रति अंकित लंब को लंब भूमि को समद्वि खंड करे मन हला सम द्विबाहु त्रिभुजर शीर्ष बिंदु हला ए सम द्विबाहु त्रिभुजर शीर्ष बिंदु हला ए ए बिंदु रो विपरीत हला भूमि बीसी प्रति अंकित लंब भूमि को समद्वि खंड करे तने ए दिला होची समान बीडी इज इक्वल टू होची सीडी सम द्विबाहु त्रिभुजर भूमिर विपरीत शीर्ष बिंदु भूमि प्रति अंकित लंब भूमि को समद्वि खंड करे एटाला सम द्विबाहु भूमि हला बीसी विपरीत शीर्ष बिंदु ए ए बिंदु अंकित लंब भूमि बीसी को समद्वि खंड करे बीडी इज इक्वल टू सीडी इज इक्वल टू मन कर ए हला बीडी सीडी जो हला ए यदि ए हला समझा ना कौन एटा हला एटा ना ए বিডি সিডি এখন বাড়ি ভূমিটা লাগবে বি এটা করা বি বাই টু আমার এটি এ বি ইজ ইকাল টু এ সি ইজ ইকাল টু এ ভূমি বিসি কু নেওয়া বি তেমন বিডি যে সিডি হয়ে যাব বি বাই টু হল এটা হয়ে যাব বি বাই টু হল এটা হয়ে যাব বি বাই টু এটা হল বি বাই টু বর্তমানে দেখ এ বি ডি এটা হল সমকোণী ত্রিভুজ त्रिभुज ए बी डी है कौन तुम समकोणी त्रिभुज ये समकोणी त्रिभुज में पिथागोरस सूत्र अनुसार हम बाहर करवा ए डी ए डी हूँ उच्चता यहाँ ए डी है उच्चता सम त्रिभुज उच्चता ए डी इज इक्वल टू कहते ना ए बी स्क्वायर माइनस बी डी स्क्वायर वर्गमूल पिथागोरस सूत्र अनुसार एच स्क्वायर माइनस ए बी स्क्वायर एच है ए बी आई है बी डी ए बी स्क्वायर माइनस ए बी डी स्क्वायर रूट हला ए बी डाला और ए स्क्वायर बी डी हला बी बाय टू स्क्वायर रूट हला बाय ए स्क्वायर माइनस बी स्क्वायर बाय फोर रूट हला बाय लिख पारिबा एठी ए स्क्वायर माइनस वन बाय फोर बी स्क्वायर रूट वन बाय फोर बी स्क्वायर रूट हला ए स्क्वायर माइनस वन बै फोर बी स्क्वायर रूट बाको आम कौन बी बै टू होल स्क्वायर एम लिखिपर एटा हूँ सामान बाहु ए बी ए सी सामान बाहु ए स्क्वायर हला सूत्र हम सामान बाहुर स्क्वायर आउ बी बै टू बी है भूमि बै टू है अर्धभूमि यहाँ है अर्धभूमि स्क्वायर रूट हला कहना अर्धभूमि स्क्वायर रूट समान बाहुर स्क्वायर माइनस अर्धभूमि स्क्वायर समान बाहुर स्क्वायर माइनस अर्धभूमि स्क्वायर रूट बात लिखा एटा हूँ समान बाहुर स्क्वायर माइनस वन बाय फोर इंटू भूमि स्क्वायर रूट एम लिखिपर सामान बाहुर स्क्वायर
माइनस वन बै फोर भूमि स्क्वायर रूट ये कौन आमर सम दिबाहु त्रिभुज सम दिबाहु त्रिभुज उच्चता है सामान बाहु स्क्वायर माइनस अर्ध भूमि स्क्वायर वर्गमूल जदि तीन टा बाहु सामान हो गला बर्तन देखा तीन टाक बाहु सामान हो गला तीन टाक बाहु सामान हो गला कहना सम बाहु त्रिभुज कहना सम बाहु त्रिभुज ए बी सी ଏଇଟା କ'ଣ ତିନି ଟାଙ୍କ ବାହୁ ସମାନ ଏଇଟା ହେଲା ଏ ବି ଇଜିକାଲ ଟୁ ବି ସି ଇଜିକାଲ ଟୁ ଏ ସି ମନେକର ଏ ଏକକ ହେଲା ଏଇଟା ଏ ଏଇଟା ବି ଏଇଟା ହେଲା ଏ ଏଠି ଉଚ୍ଚତା ହେଲା ଏଇଟା ହେଲା ସମ ବାହୁ ତ୍ରିଭୁଜର ଉଚ୍ଚତା ଇଏ ମଧ୍ୟ ଭୂମିକୁ ସମଦ୍ୱିଖଣ୍ଡ କରେ ହେଲା ସମ ହେଲା ସମ ବାହୁ ତ୍ରିଭୁଜରେ ଏ ବି ଇଜିକାଲ ଟୁ ବି ସି ଇଜିକାଲ ଟୁ ଏ ସି ହେଲା ଏ ଏଇ ଯେଉଁ ହେଲା ଏ ଡି ଏଇଟା ହେଲା ଉଚ୍ଚତା ଏଇଟା କହନ୍ତି ସମ ବାହୁ ତ୍ରିଭୁଜର ଉଚ୍ଚତା ମନେ ରଖିବ ସମ ବାହୁ ତ୍ରିଭୁଜର ଶୀର୍ଷ ବିନ୍ଦୁରୁ ଭୂମିପ୍ରତି ଅଙ୍କିତ ଲମ୍ବ ଭୂମିକୁ ସମଦ୍ୱିଖଣ୍ଡ କରେ ଏଠି ସେମିତି ତିନିଟା ସମାନ ହେଇଗଲା ତେଣୁ ଯେଉଁ ବି ଡି ବାହାରିଲା ଦେଖ ଏଠି ବି ଡି ଇଜିକାଲ ଟୁ ସି ଡି ଇଏ ହେଉଛି ଏ ବାଇ ଟୁ କାରଣ ଆମର ଏ ଡି କିନ୍ତୁ ବାହାରିବ ଏଠି ନାଇଁ ଏ ଡି ଇଜିକାଲ ଟୁ ଗଲା ଏ ବିର ସ୍କୋୟାର ମାଇନସ୍ ବି ଡିର ସ୍କୋୟାରର ବର୍ଗମୂଳ ଏ ବିଟା ହେଲା ଏ ସ୍କୋୟାର ମାଇନସ୍ ବି ଡି ହେଲା ଏ ବାଇ ଟୁର ସ୍କୋୟାରର ବର୍ଗମୂଳ ବା ଏ ସ୍କୋୟାର ମାଇନସ୍ ଏ ସ୍କୋୟାର ବାଇ ଫୋର୍ର ବର୍ଗମୂଳ ଏଇଟା କ'ଣ କେତେ ଫୋର୍ ଏ ସ୍କୋୟାର ମାଇନସ୍ ଏ ସ୍କୋୟାର ବାଇ ଫୋର୍ର ବର୍ଗମୂଳ ସେଠି ହେଲା ଥ୍ରୀ ଏ ସ୍କୋୟାର ବାଇ ଫୋର୍ ହେଲା ରୁଟ୍ ଥ୍ରୀ ଏ ବାଇ ଟୁ ରୁଟ୍ ଥ୍ରୀ ଏ ବାଇ ଟୁ ଏଇଟା ଆସିଲା ସମ ବାହୁ ତ୍ରିଭୁଜର ଉଚ୍ଚତା ହେଲା ରୁଟ୍ ଥ୍ରୀ ବାଇ ଟୁ ଏ ବା ଲେଖିପାରିବ ରୁଟ୍ ଥ୍ରୀ ବାଇ ଟୁ ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ ସମାନ ବାହୁର ଦୈର୍ଘ୍ୟ ଏଇଟା ସୂତ୍ର ସମ ବାହୁ ତ୍ରିଭୁଜର ଉଚ୍ଚତା ସମ ବାହୁ ତ୍ରିଭୁଜର ଉଚ୍ଚତା ଲେଖିବ ଏଠି ସମ ବାହୁ ତ୍ରିଭୁଜର ଉଚ୍ଚତା ହେଲା ରୁଟ୍ ଥ୍ରୀ ବାଇ ଟୁ ଏ ହେଲା ଏଠି ସମାନ ବାହୁର ଦୈର୍ଘ୍ୟ ସମ ବାହୁ ତ୍ରିଭୁଜ ଉଚ୍ଚତା ହେଲା ରୁଟ୍ ଥ୍ରୀ ବାଇ ଟୁ ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ ରୁଟ୍ ଥ୍ରୀ ବାଇ ଟୁ ଇଣ୍ଟୁ ଏ ସମାନ ବାହୁର ଦୈର୍ଘ୍ୟ ହେଲା ଯଦି ପଚରାଯିବ ଓଲଟା ସମ ବାହୁ ତ୍ରିଭୁଜର ବାହୁ କେତେ ସମବାହୁ ତ୍ରିଭୁଜର ବାହୁ ହେଲା ସମବାହୁ ସମବାହୁ ତ୍ରିଭୁଜର ବାହୁ ବା ଏ ହେଲା କାରଣ ଏଚ୍ ଥିଲା ରୁଟ୍ରି ଏଠି କ'ଣ ଏଚ୍ ଇଜିକ୍ୱାଲ ଟୁ ରୁଟ୍ ଥ୍ରୀ ବାଇ ଟୁ ଏ ଥିଲା ଏଚ୍ ଇଜିକ୍ୱାଲ ରୁଟ୍ ଥ୍ରୀ ବାଇ ଟୁ ଏ ତେଣୁ ଏ ଇଜିକ୍ୱାଲ ଟୁ ଟୁ ବାଇ ରୁଟ୍ ଥ୍ରୀ ଇଣ୍ଟୁ ଏଚ୍ ଟୁ ବାଇ ରୁଟ୍ ଥ୍ରୀ ଇଣ୍ଟୁ ଏଚ୍ ବା ଟୁ ବାଇ ରୁଟ୍ ଥ୍ରୀ ଇଣ୍ଟୁ ଏଚ୍ ହେଲା ଉଚ୍ଚତା ଏଚ୍ ହେଲା ଉଚ୍ଚତା ଏଇଟା ହେଲା ସମବାହୁ ତ୍ରିଭୁଜର ବାହୁ ସୂତ୍ର ହେଲା ସମବାହୁ ତ୍ରିଭୁଜର ଉଚ୍ଚତା ହେଲା ରୁଟ୍ ଥ୍ରୀ ବାଇ ଟୁ ଏ ସେଠି ଆମେ କହିବା ସମବାହୁ ତ୍ରିଭୁଜର ବାହୁ କେତେ ନା ଟୁ ବାଇ ରୁଟ୍ ଥ୍ରୀ ଇଣ୍ଟୁ ଉଚ୍ଚତା ଟୁ ବାଇ ରୁଟ୍ ଥ୍ରୀ ଇଣ୍ଟୁ ହେବ ଉଚ୍ଚତା ତାହା ହେବ ସମବାହୁ ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ହେଲା ସେମିତି ଯେଉଁ ଚତୁର୍ଭୁଜ ମାସ ହେଲା କ'ଣ ଏମିତି ଯେମିତି ପାଇଗଲେ ଏଠି ସମବାହୁ ତ୍ରିଭୁଜ ପାଇଗଲେ ଆଉ ସମ ଦିବାହୁ ତ୍ରିଭୁଜ ପାଇଲେ ସମକୋଣୀ ତ୍ରିଭୁଜ ପାଇଗଲେ ସେମିତି ପାଇପାରିବା କ'ଣ ଆୟତ ଚିତ୍ର ବର୍ଗ ଚିତ୍ର ହେଲା ବର୍ଗଚିତ୍ରର କର୍ଣ୍ଣ ହେବ କ'ଣ ବର୍ଗଚିତ୍ର ବାହୁ ସମାନ ବର୍ଗଚିତ୍ର କ'ଣ କହନ୍ତି ଚାରିଟା ବାହୁ ସମାନ ହେଇଗଲେ ବର୍ଗଚିତ୍ର କହନ୍ତି ତେଣୁ ବର୍ଗଚିତ୍ର କର୍ଣ୍ଣ ହେବ ରୁଟ୍ ଟୁ ଇଣ୍ଟୁ ବାହୁର ଦୈର୍ଘ୍ୟ ବର୍ଗଚିତ୍ରର କର୍ଣ୍ଣ ହେବ ରୁଟ୍ ଟୁ ଇଣ୍ଟୁ ବାହୁର ଦୈର୍ଘ୍ୟ ବର୍ଗଚିତ୍ରର କର୍ଣ୍ଣ ଏହାକୁ ପାଇଲେ ବର୍ଗଚିତ୍ରର କର୍ଣ୍ଣ ହେଲା ରୁଟ୍ ଟୁ ଇଣ୍ଟୁ ବାହୁ ବା ସେ ରୁଟ୍ ଟୁ ଇଣ୍ଟୁ ଏ ଏଇଟା ବର୍ଗଚିତ୍ରର କର୍ଣ୍ଣ ହେଲା ରୁଟ୍ ଟୁ ଇଣ୍ଟୁ ଏ ଆଉ ଯଦି ପଚାରିଲା ବର୍ଗଚିତ୍ରର ବାହୁ ହେଲା କ'ଣ କର୍ଣ୍ଣ ବାଇ ରୁଟ୍ ଟୁ
ବରଗଦର ବାହୁ ହେଲା କର୍ଣ୍ଣ ବାଇ ରୁଟୁ, ଆୟତ ଚିତ୍ର ଆଉଟ ହେଲା ବର୍ଗ ଚିତ୍ର। ସେମିତି ଆୟତ ଚିତ୍ର ହେଲା କର୍ଣ୍ଣ, ଆୟତ ଚିତ୍ରର କର୍ଣ୍ଣ, ଆୟତ ଚିତ୍ରର କର୍ଣ୍ଣ ସମାନ ହେଉଛି କ'ଣ ନମ୍ବର ସ୍କୋୟାର ପ୍ଲସ ପ୍ରସ୍ତର ସ୍କୋୟାର, ଲମ୍ବ ବା ଦୈର୍ଘ୍ୟ ନେଇପାରିବ, ଦୈର୍ଘ୍ୟର ସ୍କୋୟାର ପ୍ଲସ ପ୍ରସ୍ତର ସ୍କୋୟାର ବର୍ଗମୂଳ ହେଲା କ'ଣ ବର୍ଗ ଆୟତଚିତ୍ରର କର୍ଣ୍ଣ। ଆୟତଚିତ୍ର କର୍ଣ୍ଣ ହେଲା ଦୈର୍ଘ୍ୟର ସ୍କୋୟାର ପ୍ଲସ ପ୍ରସ୍ତର ସ୍କୋୟାରର ବର୍ଗମୂଳ ହେଲା। କାହିଁକିନା ଆମେ ବର୍ଗତ୍ର ଯାହା କହନ୍ତି କ'ଣ ସମକୋଣୀ ସମ ଦିବାହୁତ କହିଛେ ସେଇଟା ହେଉଛି କର୍ଣ୍ଣ, ଯାହା ବର୍ଗତ୍ର କର୍ଣ୍ଣ ହେଉଛି ସେଇଆ। କାରଣ ଯେଉଁ ଚତୁର୍ଭୁଜର ବିପରୀତ ବାହୁ ଦୈର୍ଘ୍ୟ ସମାନ ପ୍ରତ୍ୟେକ କୋଣ ସମକୋଣ ତାକୁ କହନ୍ତି ଆୟତ ଚିତ୍ର, ଏବଂ ଆୟତଚିତ୍ରର ବାହୁ ସମାନ ହେଇଗଲେ ତାକୁ କହନ୍ତି ବର୍ଗ ଚିତ୍ର ହେଲା। ଏଇଟା ହେଲା କ'ଣ ଏଇଟା ହେଲା ତମର ଆୟତ ଚିତ୍ର, ଏଇଟା ତ ହେଲା ଆୟତଚିତ୍ରର କର୍ଣ୍ଣ। ଆଉ ବର୍ଗ ଚିତ୍ରରେ ତାର ଚାରିଟାଙ୍ଗ ବାହୁ ହେଲା ସମାନ, ଏଇଟା ହେଲା ତାର କର୍ଣ୍ଣ, ଏଇଟା ହେଲା ବର୍ଗ ଚିତ୍ର, ସେଇଟା ହେଲା ଆୟତ ଚିତ୍ର, ଏଇଟା ହେଲା ଦୈର୍ଘ୍ୟ, ଏଇଟା ହେଲା ପ୍ରସ୍ତର ସ୍କୋୟାର, ଏଇଟା ହେଲା କ'ଣ ପିଥାର ସୂତ୍ର, ଏଠି ଏଇଟା ହେଉଛି ଇଏ, ଏଇଟା ହେଉଛି ଇଏ, ତେଣୁ ଏଇଟା ହେଲା ରୁଟୁଏ ହେଲା। ପୁଣି ହେଲା ଆୟତ ଚିତ୍ର, ଆଉଟା ହେଲା ବର୍ଗ ଚିତ୍ର, ତେଣୁ ବର୍ଗ ଆୟତ ଚିତ୍ର କ'ଣ କହିଲି ଆପଣ ତାଙ୍କୁ କହିପାରିବା ଦୈର୍ଘ୍ୟ କହୁଛେ ଏଲ୍ ସ୍କୋୟାର, ପ୍ରସ୍ତର କହୁଛେ ବି ସ୍କୋୟାର, ରୁଟ୍ ମଧ୍ୟ କହିପାରିବା ଏଲ୍ ସ୍କୋୟାର ପ୍ଲସ୍ ବି ସ୍କୋୟାର ରୁଟ୍ ମଧ୍ୟ ଆମେ କହିପାରିବା ହେଇଗଲା। ତେଣୁ ବର୍ତ୍ତମାନ ଆମେ ଆଉ କେତେଟା ସୂତ୍ର ଜାଣିଲେ, ପିଥାଗୋରା ସୂତ୍ର ଜାଣିଥିଲେ, ତା ସହିତ ଆମେ ବର୍ତ୍ତମାନ ସମକୋଣୀ ସମ ଦିବାହୁତ ଦ୍ୱାରା କର୍ଣ୍ଣ ଜାଣିଲେ, ସମାନ ବାହୁ ଜାଣିଲେ, ତାର ପରିସର ଜାଣିଲେ, ଏବଂ ସମ ଦିବାହୁତ ଦ୍ୱାରା ଉଚ୍ଚତା ଜାଣିଲେ, ଆଉ ସମ ବାହୁ ତୃତୀୟ ଉଚ୍ଚତା ମଧ୍ୟ ଜାଣିଲେ, କିଛି ସୂତ୍ର ମଧ୍ୟ ଜାଣିଲେ। ଏହି ସୂତ୍ରକୁ ନେଇକି ଆମେ ପରିମିତିର ପାଞ୍ଚ ବି ଅନୁସରଣୀ କରିପାରିବା ହେଲା, ପାଞ୍ଚ ବି ଅନୁସରଣୀ ଆମେ କରିପାରିବା। ଆଜି ଆମେ କେବଳ ସୂତ୍ର ଜାଣିଲେ, ଏହି ସୂତ୍ର ସମସ୍ତେ ଭଲ ଭାବରେ ଦେଖିବ, ତାକୁ ଭଲ ଲାଗିବ ମନେ ରଖିବ ସୂତ୍ର ଆଗ, ଏହି ସୂତ୍ରକୁ ପ୍ରୟୋଗ କରିକି ଆମେ ପାଞ୍ଚ ବି ଅନୁସରଣୀ ପୁଣି ଆର କ୍ଲାସ୍ରେ କେତେଟା ଏକ୍ଜାମ୍ପଲ୍ ଦେଖେଇବା, ଆଉ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସେ ବିଷୟରେ ଆମେ ବୁଝେଇବା ହେଲା। ତେଣୁ ଏହାକୁ ଭଲ ଭାବରେ ଦେଖ ଏବଂ ତାକୁ ଭଲ ବୁଝ, ଏବଂ ଫର୍ମୁଲା ଗୁଡ଼ିକ ଖାତାରେ ଲେଖିକି ତାକୁ ଘୋଷି ମନେ ରଖିବ, ତାପରେ ଆମେ ଉଦାହରଣ କରିବା। ସମସ୍ତଙ୍କୁ ଆଜି ପାଇଁ ଧନ୍ୟବାଦ।